ବହୁ ଦିନ ତଳେ ଗୋଟିଏ ଗଧିଆ ଜଙ୍ଗଲରେ ରହୁଥିଲା। ସେ ମେଣ୍ଢା ଛୁଆମାନଙ୍କୁ ମାରିକି ଖାଇଯାଉଥିଲା। ସେହି ଜଙ୍ଗଲରେ 7ଟି ମେଣ୍ଢା ଛୁଆ ତାଙ୍କ ମା ସହିତ ରହୁଥିଲେ। ତାଙ୍କ ମା ସେମାନଙ୍କୁ ବହୁତ ଭଲ ପାଉଥିଲା। ଦିନେ ସେ ଖାଇବା ଆଣିବା ପାଇଁ ବାହାରକୁ ଗଲା। ମେଣ୍ଢାମାନଙ୍କର ମା କହିଲା, ମୁଁ ତମମାନଙ୍କ ପାଇଁ ଖାଇବା ଆଣିବାକୁ ବାହାରକୁ ଯାଉଛି। ତମେମାନେ ନିଜେ ନିଜେ ଝଗଡ଼ା କରିବନି। ଆଉ ହଁ, ଗୋଟିଏ ଦୁଷ୍ଟ ଗଧିଆ ଏହି ଜଙ୍ଗଲରେ ଅଛି। ସେ ତମ ଭଳିଆ ଛୋଟ ଛୋଟ ଛୁଆମାନଙ୍କୁ ଖାଇଯାଏ। ମୋ ଛଡ଼ା ଯିଏ ଆସିଲେ ବି କବାଟ ଖୋଲିବ ନାହିଁ। ଏହା କହି ମେଣ୍ଢା ଛୁଆମାନଙ୍କର ମା ସେଠାରୁ ଚାଲିଗଲା। ସେହି ଦୁଷ୍ଟ ଗଧିଆ ମେଣ୍ଢା ମା ଯିବାର ଅପେକ୍ଷା କରି ରହିଥିଲା। ଯେମିତି ମେଣ୍ଢା ମା ସେଠାରୁ ଚାଲିଗଲା, ଗଧିଆ ଧୀରେ ଧୀରେ ମେଣ୍ଢା ଛୁଆମାନଙ୍କର ଘର ପାଖକୁ ଆସିଲା। ସେ ଘର କବାଟ ପାଖରେ ପହଞ୍ଚି କବାଟ ଠକ୍ ଠକ୍ କରି କହିଲା, ହେଲୋ ପିଲାମାନେ, ମୁଁ ହଉଛି ତମ ମା। କବାଟ ଖୋଲ, ମୁଁ ତମମାନଙ୍କ ପାଇଁ ଖାଇବା ଆଣିଛି। ମେଣ୍ଢା ଛୁଆମାନେ ଗଧିଆର ସ୍ୱର ଚିହ୍ନିଗଲେ ଓ କହିଲେ, ଆରେ ଦୁଷ୍ଟ ଗଧିଆ, ଆମେ ତୋ ସ୍ୱର ଚିହ୍ନିଗଲୁ। ଆମେ କବାଟ ଖୋଲିବୁ ନାହିଁ। ଏହା ଶୁଣି ଗଧିଆ ସେଠାରୁ ଚାଲିଗଲା ଓ ଗୋଟିଏ ଗଛ ମୂଳରେ ବସି ମେଣ୍ଢା ମା କଥା କହିବା ଭଳି ଅଭିନୟ କଲା। ତାପରେ ପୁଣି ମେଣ୍ଢା ଛୁଆମାନଙ୍କ ଘର ପାଖକୁ ଆସି କବାଟ ଠକ୍ ଠକ୍ କରି କହିଲା, ହେଲୋ ପିଲେମାନେ, ମୁଁ ହଉଛି ତମ ମା। କବାଟ ଖୋଲ, ମୁଁ ତମମାନଙ୍କ ପାଇଁ ଖାଇବା ଆଣିଛି। ଏଥର ମେଣ୍ଢା ଛୁଆମାନେ କବାଟରେ ଲାଗିଥିବା କାଚରୁ ଦେଖିଲେ ଯେ ଗଧିଆର ଗୋଡ଼ ଦେଖାଯାଉଛି। ନାହିଁ ନାହିଁ, ଆମେ ତ ଗୋଡ଼ ଦେଖିଦେଇଛୁ। ତୋ ଗୋଡ଼ ତ ଆମ ମା ଭଳିଆ ଧଳା ନାହିଁ। ଆମେ ତ କବାଟ ଖୋଲିବୁ ନାହିଁ। ଏହା ଶୁଣିବା ପରେ ଗଧିଆ ଗୋଟିଏ କଲର୍ ଦୋକାନକୁ ଗଲା ଓ ଦୋକାନୀକୁ ତା ଗୋଡ଼ ଦିଟାକୁ ଧଳା ରଙ୍ଗର କରିଦେବା ପାଇଁ କହିଲା। ଦୋକାନୀ କଲର୍ ସ୍ପ୍ରେରେ ଗଧିଆର ଗୋଡ଼ ଦିଟାକୁ ଧଳା ରଙ୍ଗର କରିଦେଲା। ଧଳା ରଙ୍ଗର ଗୋଡ଼ ହୋଇଯିବା ପରେ ଗଧିଆ ପୁଣି ମେଣ୍ଢା ଛୁଆମାନଙ୍କ ଘରକୁ ଯାଇ କବାଟ ବାଡ଼େଇ କହିଲା, ହେଲୋ ପିଲେମାନେ, ମୁଁ ଆସିଗଲି। କବାଟ ଖୋଲ। ମେଣ୍ଢା ଛୁଆମାନେ କବାଟରେ ଥିବା କାଚରୁ ଦେଖିଲେ ଯେ ଗୋଡ଼ ଦିଟା ଧଳା ଦେଖାଯାଉଛି। ସେମାନେ ତାଙ୍କ ମା ଆସିଛି ଭାବି କବାଟ ଖୋଲିଦେଲେ। ଗଧିଆକୁ ଦେଖି ସମସ୍ତେ ଡରି ଏଣେ ତେଣେ ଲୁଚିବାକୁ ଲାଗିଲେ। ଦୁଷ୍ଟ ଗଧିଆ ସମସ୍ତଙ୍କୁ ଖୋଜି ବାହାର କରି ଖାଇଦେଲା। ଗୋଟିଏ ମେଣ୍ଢା ଛୁଆ ଘଣ୍ଟା ପଛପଟେ ଲୁଚି ରହିଥିଲା, ଯାହାକୁ ଗଧିଆ ଖୋଜି ପାରିଲା ନାହିଁ। ଗଧିଆ ସମସ୍ତଙ୍କୁ ଖାଇସାରିଲା ପରେ ସେଠାରୁ ଚାଲିଗଲା ଓ ପାଖରେ ଥିବା ବଗିଚାରେ ଶୋଇପଡ଼ିଲା। କିଛି ସମୟ ପରେ ମେଣ୍ଢା ମା
ଘରକୁ ଆସିଲା। ସେ ଘର କବାଟ ଖୋଲା ଥିବାର ଦେଖି ଡରିଗଲା। ସେ ଘର ଭିତରକୁ ଯାଇ ଦେଖିଲା ଯେ ତାର ଛୁଆମାନେ ନଥିଲେ। ସେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ଘଣ୍ଟା ପଛପଟେ ଲୁଚିଥିବା ମେଣ୍ଢା ଛୁଆ ବାହାରି ଆସି ତା ମା ପାଖକୁ ଯାଇ ସବୁ କଥା କହିଦେଲା। ମେଣ୍ଢା ମାକୁ ଗଧିଆର ଘୁଙ୍ଗୁଡ଼ି ମାରୁଥିବାର ଶବ୍ଦ ଶୁଭିଲା। ମେଣ୍ଢା ମା ତା ଛୁଆକୁ କଇଁଚି ଆଣିବା ପାଇଁ କହିଲା। ଦୁହେଁ ବାହାରକୁ ଯାଇ ଦେଖିଲେ ଯେ ଗଧିଆ ବଗିଚାରେ ଶୋଇଛି। ମେଣ୍ଢା ମା ଧୀରେ ଧୀରେ ଗଧିଆର ପେଟକୁ କଇଁଚିରେ କାଟିଲା। ସେ ଦେଖିଲା ଯେ ତାର ସବୁ ଛୁଆ ବଞ୍ଚିଛନ୍ତି। ସେ ସମସ୍ତଙ୍କୁ ପେଟ ଭିତରୁ ବାହାର କଲା। ସେ ତାର ସବୁ ଛୁଆମାନଙ୍କୁ ବଡ଼ ବଡ଼ ପଥର ଆଣିବା ପାଇଁ କହିଲା। ମେଣ୍ଢା ମା ଛୁଆମାନେ ଆଣିଥିବା ପଥର ସବୁ ଗଧିଆ ପେଟରେ ଭରି ପେଟକୁ ସିଲାଇ କରିଦେଲା ଓ ସବୁ ଛୁଆଙ୍କୁ ଧରି ଘରକୁ ପଳାଇ ଆସିଲା। କିଛି ସମୟ ପରେ ଗଧିଆ ଉଠିଲା। ତାକୁ ବହୁତ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ କୂଅ ପାଖକୁ ଗଲା। ତା ପେଟରେ ବଡ଼ ବଡ଼ ପଥର ଥିବାରୁ ତାର ଓଜନ ସମ୍ଭାଳି ନ ପାରି ସେ କୂଅ ଭିତରେ ଖସି ପଡ଼ିଲା। କୂଅ ପାଣିରେ ବୁଡ଼ି ଗଧିଆ ମରିଗଲା। ମେଣ୍ଢା ମା ଓ ତାର ଛୁଆମାନେ ଏସବୁ ଝରକା ପଟୁ ଦେଖୁଥିଲେ। ଗଧିଆ ମରିଯିବା ପରେ ସେମାନେ ବାହାରକୁ ଆସି ଖୁସିରେ ନାଚିଲେ।